ଜୟ ଶ୍ରୀରାମ ନମସ୍କାର ଦର୍ଶକ ବନ୍ଧୁ ମୁଁ ଟୁଟୁ ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦେଖନ୍ତୁ ବନ୍ଧୁ ଏଇ ଗଛଟିକୁ ଦେଖନ୍ତୁ ଚିହ୍ନିପାରୁଛନ୍ତି ଏଇ ଗଛଟିକୁ ଦେଖନ୍ତୁ ଏ ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂଜା କାର୍ଯ୍ୟରେ ଦରକାର ପଡ଼େ ଆର ପତ୍ର ଏ ଯେଉଁ ଫୁଲ ଦୁବ ବରକୁଳି ପତ୍ର କହୁନାହାନ୍ତି ଏ ହେଲା ବରକୁଳି ଗଛ ଆମ ଅଞ୍ଚଳରେ ଓଡ଼ିଆ ଭାଷାରେ ଆକୁ ବରକୁଳି ଗଛ ବୋଲି କହୁ ଦେଖନ୍ତୁ ମୁଁ କ'ଣ ପାଇଁ ଏ ଗଛଟିକୁ ଆପଣଙ୍କୁ ଦେଖାଉଛି ଆର ମୂଳ ଗଛ ମୂଳରୁ ଡାଳ ପତ୍ର ଫଳ ପର୍ଯ୍ୟନ୍ତ প্ৰত্যেক জিনিছৰে অশুদ্ধ গুণ ভৰপূৰ হৈ ৰছে দেখন্তু এই হ'ল বৰকু গছ এই গছক ৰোগ অপকাৰী হে কিন্তু আজি মুছ ৰোগ বিষয়ে এই গছ টি কণ উপকাৰ ଆର ପ୍ରୋସେସ କ'ଣ ସିଏ ବିଷୟରେ କହିବି ଦେଖନ୍ତୁ ବନ୍ଧୁ ଆପଣ ଚିହ୍ନିପାରିଲେ ଏ ବରକୁଳି ଗଛ ଆର କ'ଣ ଦରକାର ଆର ଛାଲି ମାନେ ଆ ଗଛର ବକଳ ଆକୁ କୌଣସି କାତି କିମ୍ବା ଟାଙ୍ଗିଆରେ ଆକୁ ବାହାର କରିବ ଏ ବକଳ ଛାଲି ଆ ଦେହରୁ ବାହାର କରିବ ପ୍ରାୟ ଗୋଟେ ଦେଢ଼ଶହରୁ ଦୁଇଶହ ଗ୍ରାମ ଖଣ୍ଡେ ଛାଲି ବାହାର କରିବ ବାହାର କଲା ପରେ ଅର୍ସ ମାନେ କ'ଣ ଯେ ଅର୍ସ ମାନେ ଅର୍ସ ଭଗନ୍ଦର ମଳକଣ୍ଠ ମାନେ ମଳଦ୍ୱାରରେ ଯେକୌଣସି ରୋଗ ଥିବ ଘା ବଥ ଯେକୌଣସି ରୋଗ ଥିବ ଅର୍ସ ମଳକଣ୍ଠ ଭଗନ୍ଦର ଆହୁରି କ'ଣ କ'ଣ ଅଛି ସେ ବିଷୟରେ ତ ମୁଁ ଜାଣିନି କିନ୍ତୁ ଇଏ ଶହେରୁ ଶହେ କାମ କରିବ ଆଉ ଡେରି କରିବାନି ଆର ପ୍ରୋସେସ୍ କହୁଛି ଶୁଣନ୍ତୁ আৰু দেড়শ ৰুইশ গ্ৰাম খণ্ডে ছালি নব গৰ বকল তাক ফুটাইব পানীৰে পকাই পানীৰে মানে পানীৰে ফুটাইব কাংকিনা যোগে জা জানি থে আশ্বি কষ্টৰু মুক্ত গৰম পানীৰে বসন্ত ଗରମ ପାଣି କରି ଗୋଟିଏ ପାତ୍ରରେ ରଖି ତା ଉପରେ ବସନ୍ତି ମାନେ କଷ୍ଟରୁ ମୁକ୍ତି ପାଇବା ପାଇଁ ଗରମ ପାଣିରେ ବସିଲେ ଯେ ରୋଗଟା ଭଲ ହେଇଯିବ ସେୟା ନୁହେଁ ଗରମ ପାଣିରେ ବସିଲେ କିଛି ସମୟ ପାଇଁ ଇଏ ଶାନ୍ତି ମିଳେ ଉଶାସ ହୁଏ ବୁଝିଲେ ସେଥିପାଇଁ ଏ ଗଛର ଛାଲିକୁ ନେବ ଦେଢ଼ଶହରୁ ଦୁଇଶହ ଗ୍ରାମ ଗୋଟେ ମାଟି ପାତ୍ରରେ ଫୁଟେଇବ ଫୁଟାଇଲେ ଅନୁମାନିକ ଯଦି ତିନି ଗ୍ଲାସ ପାଣି ଦେଲେ ତାକୁ ଫୁଟେଇ ଫୁଟେଇ ଗୋଟେ ଗ୍ଲାସ ସରିଯିବ ଆଉ ଦୁଇ ଗ୍ଲାସ ପାଣି ରହିବ ମାନେ ଏଇଟା ଉଦାହରଣ ତିନି ଭାଗରୁ ଭାଗେ ପାଣି ଶୁଖିଯିବ ଗରମରେ ଫୁଟି ଫୁଟି ଆଉ ଦୁଇ ଭାଗ ରହିବ ଦୁଇ ଭାଗ ରହିଲେ ସେ ପାଣିଟି କ'ଣ ହେବ ପୁରା ନାଲି ଚା ଭଳିଆ ନାଲ ହୋଇଯିବ ଟିକେ ପାଣିଟା ଟିକେ ମୋଟା ହେବ ନାଲ୍ ହେଇଯିବ ନାଲ୍ ହେଇଗଲା ପରେ ଯେତିକି ଯେତିକି ଗରମ ସମ୍ଭାଳି ପାରିବ ବେଶୀ ଗରମରେ ବସିବେନି ଯେତିକି ଗରମ ସମ୍ଭାଳି ପାରିବେ ସେତିକି ଗରମରେ ରଖି ଗୋଟେ ପାତ୍ରରେ ସେ ପାଣିଟାକୁ ରଖି ତା ଉପରେ ବସିବେ ପ୍ରାୟ ତିନିରୁ ପାଞ୍ଚ ମିନିଟ ଆଠ ମିନିଟ ଆପଣ ଯେତିକି ସମୟ ବସିପାରିଲେ ଟିକେ ମିଡ଼ିଅମ୍ ଗରମ ଥିବ ମାନେ ଯେତିକି ଆପଣ ସମ୍ଭାଳି ପାରିବେ ସେତିକି ଗରମରେ ବସିବେ ବସିଲା ପରେ ସେ ପାଣିଟା ଥଣ୍ଡା ହେଲା ପର୍ଯ୍ୟନ୍ତ ବସିବେ ଥଣ୍ଡା ହେଲା ପର୍ଯ୍ୟନ୍ତ ମାନେ କ'ଣ ବସିଲେ ସେ କ'ଣ ହେବ ସେ ମଳ ଦ୍ୱାର ପଟେ এইরি বাহার পেট ভিতর এই আসি সে পাঁড়ি ভিতরে পশিবুজলে সেটা কোণ সে আমার মলকণ্ঠক বগন্দর যা হোমধ্য সে পুরা সে পেট ভিতর বাহির থাকে তার চের চের মানে উদাহরণ সে রোগটি পেট ভিতরে থাকে নাড়ি এই রোগটি থাকে অর্ষ মলকণ্ঠ প্রোসেসটি কোণ হচ্ছে গরম পাড়ি বসবে কিছু সময় বসিলে ତା'ର ମଳଦ୍ୱାର ପଟେ ଏଇରି ବାହାରିବ ଦୁଇଥର ତିନି ଥର ପାଣିଟା ନର୍ମାଲ ଥଣ୍ଡା ହେଲା ପର୍ଯ୍ୟନ୍ତ ବସିବେ ତିନିରୁ ପାଞ୍ଚ ମିନିଟ କିମ୍ବା ଦଶ ମିନିଟ ଯେତିକି ସମୟ ଆପଣ ସମ୍ଭବ ହେବ ବସିବେ ସକାଳୁ ଥରେ ସନ୍ଧ୍ୟାରୁ ଥରେ ଆଉ ଯଦି ବେଶୀ କଷ୍ଟ ହେଉଛି ତାହେଲେ ଦିନକୁ ତିନି ଥର ବି କରିପାରନ୍ତି କିନ୍ତୁ ଆବଶ୍ୟକ ନାହିଁ ସକାଳେ ଆଉ ସନ୍ଧ୍ୟାରେ ବସିବେ ଏପରି ତିନି ଦିନ ବସିବେ ତିନି ଦିନ ବସିଲେ ଇଏ ଗ୍ୟାରେଣ୍ଟ ଚିକିତ୍ସା এতিয়া কিছু সন্দেহ নাই তিনিদিন বসিলাপৰা আপোন ভাব ভাল হৈ গ'ল আৰকাৰ নাই কিন্তু বন্দ কৰি দিন দিনৰে যদি তিনি দিনৰে কমিগলা উশ্বাস লাগিলা ত'লে সম্ভৱতঃ দুই থৰ কলে ভাল নাই তনি দিন দুই থৰ তিনিদিন আৱল সন্ধ্যাৰে সাতদিন এপ্ৰকাৰ কৰে আ কথা কৈ দিয়ে যে আপোন ଥରେ ନେଇଯିବେ ଦେଢ଼ଶହ କି ଦୁଇଶହ ଗ୍ରାମ ତାକୁ ଫୁଟାଇ ଦେବେ ସେ ସାତ ଦିନ ପର୍ଯ୍ୟନ୍ତ ସେଇ ପାଣିଟା ହିଁ ଫୁଟେଇକିରି ସେ ଗରମ ପାଣିରେ ବସୁଥିବେ ସେମିତି ହେବନି ଥରେ ଯଦି ଛାଲିଟା ନେଲ ଛାଲିଟା ନେଲା ପରେ ତାକୁ ଦୁଇଥର ଅଧିକ ହେଲେ ତିନିଥର ସେ ତାକୁ ବ୍ୟବହାର କରିପାରିବ ତାପରେ ସେ ଛାଲି ଫିଙ୍ଗି ଦେଇ ତାପରେ ଆଉଥରୁ ଅନ୍ୟ ଛାଲି ବଦଳେଇବ ଏପରି ସାତ ଦିନରେ ମିନିମମ୍ ତିନି ଚାରି ଥର ବଦଳାଇବାକୁ ପଡ଼ିବ ଛାଲି ବଦଳାଇଲା ପରେ ଏ ପ୍ରୋସେସ୍ଠୁ ଦିନକୁ ଦୁଇଥର ସକାଳୁ ସନ୍ଧ୍ୟାରେ ତିନି ଦିନ ତାପରେ ଆଉ ଚାରି ଦିନ କେବଳ ଗୋଟେ ଟାଇମ୍ ସନ୍ଧ୍ୟାରେ ନାଇଁ ଯଦି କମେନି ଆପଣଙ୍କୁ ଆହୁରି ପ୍ରୟାସ ହେଉଛି ତାବେଳେ ଦୁଇ ଟାଇମ୍ ସାତ ଦିନ କରିପାରନ୍ତି କିଛି ଅସୁବିଧା ନାହିଁ ଦେଖନ୍ତୁ ବନ୍ଧୁ ଚିହ୍ନିପାରିଲେ ଏଇ ଗଛଟି ବରକୁଳି ଗଛଟି ଆଉ ଏ ଜିନିଷଟା କ'ଣ ହେଉଛି ସେ ଯେଉଁ ଅର୍ସ ବିମାରି ସିଏ ପୁରା ନାଡ଼ି ଭିତରେ ଥାଏ ଆମେ ଯେତେ ଔଷଧ ଲଗାଇଲେ ଆଉ ସିଏ କମିଯାଏ ଆମର ଇଏ ଗଛ ଯେମିତି କେତୋଟି ଗଛ ଅଛି ସିଏ ଚେର ହିଁ ଥିବ ଖରାଦିନେ ଶୁଖିକିରି ଥିବ କିନ୍ତୁ ବର୍ଷା ଦିନ ହେଲେ ପୁଣି ସିଏ ବାହାରି ପଡ଼ିବ ଇଏ ଅର୍ସବିମାରଟି ମଧ୍ୟ ସେମିତି ଆପଣ ଔଷଧ ଖାଇବେ ସିଏ ଭଲ ହେଇଯିବ କିନ୍ତୁ ରୋଗଟା ହିଁ ଭିତରେ ଥିବ ପୁଣି ଆମର ଇଏ ଯେଉଁ ଋତୁ ବଦଳିଲେ ମୌସୁମୀ ବଦଳିଲେ ଗଛ ଘାସଲତା ଯେ ପ୍ରକାର ଉଠୁଛି সেমি পিণ ব্রহ্মণ্ড একা মতো এ জাতে সুখিতে আমার শরীর ভিতরে সেমি কিছু থা গরম আলম মসলা এসব হলে সে রোগটি বাহারি পড়বে আউ এই অর্ষবিমারটি যার অ সেই সতর্ক রাখ খাদ্য পদার্থ বিষয়ে সতর্ক রয়েবে অনেক কিছু অন্তু মু জাঁচি কাই এটা নিজে করেছি আ কষ্টটা মুজে ভোগ করছি আবে মুক্তি পাইছি সেইপাই বুলি আপোনাক কওঁ দেখা জনাশুণাৰে মই কওঁন আ প্ৰচেছ টি হ'ল বৃহৎ ঘৰ বৈদ বহি এই প্ৰচেছ টি আছে নুহে এব আধুনিক যুগ এব মতে অৰ্চাশ বৰ্ষ হ'ল মই পিলা বেলেগ ন দেখিলে মধ্য শুনিছোঁ পিলাবলৈ দেখিছে এতিয়া ডাক্তৰ এটে ঔষধ নথ জে চুপৰভাইজৰ বুলি সপ্তাহি থাকে আছিব কান্থৰে পেনচিলৰে লেখিক পলাইব দেখি সেই গোটেই ছুঞ্চি আঙুঠিৰে গেভিব সেই গোটেই কাচ পাত্ৰৰে সেই ৰক্ত পৰীক্ষা কৰিব কিন্তু সেইবাবে ই ঋষিমুনি মানৰ নেখা ইয়ে কেব ভুল হ'ব নে কিন্তু ই ক' টিকে আয়ুৰ্বেদিক জিনিছ প্ৰত্যেক আমি ইয়ে সব মেডিচিন খাই হঠাৎ কমি যাব কিন্তু এইটা কমিবা হঠাৎৰে কমি যাব পুনি আওথৰ হৈ পাৰে কিন্তু এই আয়ুৰ্বেদিক জিনিছ এমি ডেৰীৰে হ'ব সিনা କିନ୍ତୁ ମୂଳ ପୁଛ ହେବ ହେଉ ଆଜ୍ଞା ଆପଣ ଜିନିଷଟି ଜାଣିପାରିଲେ ଆଉ ଭିଡ଼ିଓ ଲମ୍ବା ହୋଇଯାଉଛି ଆଉ ବେଶୀ କହିବା ଦରକାର ନାହିଁ ଦେଖନ୍ତୁ ରହିଲେ ଆଜ୍ଞା ପରୀକ୍ଷା କରି ଦେଖନ୍ତୁ ଆଉ ଆପଣ ସାଙ୍ଗସାଥିରେ ମଧ୍ୟ ସେୟାର କରନ୍ତୁ ଯଦି ଏମିତି କାହାର ସମସ୍ୟା ଅଛି ଇଏ ପଇସା ଲାଗୁନି ବିନା ପଇସାରେ ସରଳ ଚିକିତ୍ସା ଯଦି ଏଇ ରୋଗରେ କିଏ ପୀଡ଼ିତ ଅଛନ୍ତି କିମ୍ବା ଆପଣଙ୍କ ପରିବାରରେ ପୀଡ଼ିତ ଅଛନ୍ତି ତାହେଲେ ଏଇ ପ୍ରୋସେସ୍ଟିକୁ ପରୀକ୍ଷା କରନ୍ତୁ ଆଜ୍ଞା ଏଇ ଗଛଟି ଆହୁରି ଅନେକ ବିମାରୀ ପାଇଁ କାମ କାମରେ ଲାଗେ କିନ୍ତୁ ମୁଁ ଅନ୍ୟ ସମୟରେ କହିବି ବର୍ତ୍ତମାନ ଭିଡ଼ିଓଟି ଲମ୍ବା ହୋଇଯିବ ତେଣୁ କରି କହୁନି ଦେଖନ୍ତୁ ମୁଁ ଏ କଥା ଆପଣଙ୍କୁ କାହିଁକି କହୁଛି ଏ ଗଛ କାହିଁକି ଦେଖଉଛି ମୋର ଯେଉଁ ଏଇ ଚ୍ୟାନେଲଟେ ଟୁଟୁ ମଫ୍ସଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟି ଏଇ କ୍ୟାଟେକେରୀରେ ହିଁ ଓପେନ୍ ହେଇଛି ଲିପୁଲ ଏଣ୍ଡ ବ୍ଲଗ ମାନେ ଏ ଯେଉଁ ଗଛ ପ୍ରାକୃତିକ ଦୃଶ୍ୟ ଏ ଯେଉଁ ଜୀବଜନ୍ତୁ ଏମାନେ ସବୁ ଦେଖାଯିବ ଆଉ ପୁନେଇ ପର୍ବ ଗାଁ ପରିବେଶ ମନ୍ଦିର ଯାତ୍ରା ଏସବୁ ଦେଖାଯିବ ଏହି କ୍ୟାଟେକେରୀରେ ହିଁ ଏଇ ଚ୍ୟାନେଲଟି ଖୋଲାଯାଇଛି ତେଣୁକରି ମୁଁ ଏ କଥା କହୁଛି ଆଗକୁ ଆହୁରି ଅନେକ ଗଛ ବିଷୟରେ ଅନେକ ବିମାରୀ ବିଷୟରେ ଆପଣଙ୍କୁ କହିବି ଚିହ୍ନାଇବି ଆଉ ଦେଖନ୍ତୁ କାହିଁକି ଏସବୁ କୁହାଯାଉଛି ଏ ମଧ୍ୟ ମିଛ ନାହିଁ ପିଲାବେଳେ ଆମ ବାପା ଜଣେ ଏ ଯେ ଅଲେଖ ସମ୍ପ୍ରଦାୟର ବକଳଧାରୀ ବାବା ଦୀନବନ୍ଧୁ ବାବା ବୋଲି ଥିଲେ ତାଙ୍କ ପାଖରେ ଆମ ବାପା ରହିବାର ସେତେବେଳେ ମୁଁ ପିଲା ହେଉଥିଲି ବାପା ସାଥିରେ ମୁଁ ରହିବାର ତାଙ୍କେ ଅନେକ ବୀମାରିକି ବହୁତ জাগাৰো লোক আছে তাক ঔষধ পত্ৰ দিয়ে তাৰ বহি থাকে আম বা বহিপত্ৰ আনিক দেখে পঢ়ে মুখেৰে থায় আম বা দ্বাৰা বি তাকে ঔষধ সংগ্ৰহ কৰোঁ পিলা বেু টিকেট অৱগত থায় তাৰপৰা এবাৰ আলাইন ইয়ে সবু থাকে কি নাই কথা কণ আজা শাস্ত্ৰ কয় ল'ডিলে চিনা পদাৰ্থ হাতক আছে ন লোডিলে দাণ্ডে পঢ়িছিলে ন দিশই অৰ্থাৎ আমি গোটেই জিনিছিকি যদি খোজিবা জাণিবেষ্ট নিশ্চয় জা পাৰিবা আপাৰ তা বুলি চেষ্টা কলে পাই পাৰিবা বুলি আকাশৰ তান্দ আমি চেষ্টা কৰিবলৈ পাই শেষ নাই নিজ সম্ভৱ ভিতৰত নিজ কৰ্তব্য ভিতৰত যদি চেষ্টা কৰিব মানে নিশ্চয় পাৰ বুজিলে ଆଜ୍ଞା ଭିଡ଼ିଓ ତ ଦେଖିଲେ ଲାଇକ୍ଟିଏ କରନ୍ତୁ ପଇସା ଲାଗୁନି ନା ଆଉ ଦେଖନ୍ତୁ ଆଉ ଏଇଭଳି ଯଦି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ତାହେଲେ ଡାଣ ନାଲି ରଙ୍ଗର ସପ୍ରାଇବ୍ ବଟନ ଅଛି ସପ୍ରାଇବ୍ ବଟନ ଦେବାଇ ସପ୍ରାଇବ୍ କରନ୍ତୁ ଆଉ ତା ସାଇଟ୍ରେ ଡାହାଣ ପଟେ ଘଣ୍ଟି ଚିହ୍ନ ଅଛି ଘଣ୍ଟି ଚିହ୍ନକୁ ଦବାନ୍ତୁ ତାର ତିନୋଟି ଅପସନ୍ ଅଛି ଆଲ୍ ସିଲେଟ୍ରେ ଦବାନ୍ତୁ ନମସ୍କାର ଆଜ୍ଞା ରହିଲି